ମୁମ୍ବାଇରେ ଥିବା ଜିଏସ୍ଟି ଭବନରେ ଆଜି ଅପରାହ୍ନରେ ଭୟଙ୍କର ନିଆଁ ଲାଗିଛି। ଜିଏସ୍ଟି ଭବନର 8 ନମ୍ବର ମହଲାରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲାଗିବା ସମୟରେ ଅନେକ ଲୋକ କୋଠାରେ ଫସିଥିବାରୁ ଘଟଣାସ୍ଥଳରେ 8ଟି ଫାୟାର ଇଞ୍ଜିନ୍ ଓ ୱାଟର ଟ୍ୟାଙ୍କର ଟିମ୍ ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି। କୋଠାରେ ଫସି ରହିଥିବା ଲୋକଙ୍କୁ ଦମକଳ ବାହିନୀର ଟିମ୍ ଉଦ୍ଧାର କରୁଥିବା ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା ସୂଚନା ମିଳୁଛି।